କେଉଁ ଦଳ କଥା ମୁଁ କହିପାରିବିନି, ମୁଁ ତ ପିଲାବେଳୁ ବିଜୁବାବୁଙ୍କଠୁ ମାଡ଼ ଖାଇ ସେଇ ବିଜେଡ଼ି ଦଳରେ ଅଛୁ। ଆମେ ଗୋଟିଏ ମାସ ଏଇ ନିର୍ବାଚନ ପର୍ବ ଆମ ଦେଶର ଗର୍ବ, ଆମ ଦେଶର ଗର୍ବ ନିର୍ବାଚନ ପର୍ବ, ମୁଁ ବି ଭୋଟ୍ ଦେଉଛି ଆପଣ ବି ଦିଅନ୍ତୁ। ତେଣୁକରି ଆମେ ଏଇ ଗୋଟିଏ ମାସ କଳାକାରରୁ ଅବ୍ୟାହତ ନେଇ ଯେଉଁମାନେ ଆମକୁ ଡାକନ୍ତି ଆମେ ପ୍ରଚାର କରୁ, କିନ୍ତୁ ବିଜେଡ଼ିର ପ୍ରଚାରରେ ମୁଁ ଏଇଥରକ ଅଛି 24। ତେଣୁକରି ଓଡ଼ିଶାରେ 47 ବିଧାୟକରୁ ମୋତେ ଯେତିକି ଜଣ ଆମନ୍ତ୍ରଣ କରିଛନ୍ତି 10-15 ଜଣ, ସେମାନଙ୍କ ପାଇଁ ଯାଇ ପ୍ରଚାର କରିବାକୁ ପଡ଼ିବ। ଆରମ୍ଭ କରିଦେଲିଣି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ମୁଦୁଲିଙ୍କର ଠୁ ଆରମ୍ଭ କଲି, ଏବେ ଚାଲିବ ଆଉ କ'ଣ ଅଛି? ଗାଡ଼ି ତ ନେଳିଆ ହେଇଯାଇଛି, ସବୁ ନେଳିଆ ହେଇଯାଇଛି, ଆମେ ନେଳିଆ ହେଇଯାଇଛୁ ଆଉ କ'ଣ ଅଛି? ନାଇଁ ନାଇଁ, ନବୀନ ପାଣ୍ଡିଆନ କେମିତି ସେଇଟା ଆମକୁ ପଚାରିବା ଦରକାର ନାହିଁ, କାରଣ ଏଠି 25 ଶାସନରେ କ'ଣ କାମ ହେଇଛି ଲାଷ୍ଟ 5 ଇୟର୍ସରେ ଯେଉଁ ଦେଖାଯାଉଛି କାମ ସେଇଟା ଲୋକଙ୍କ ଲୋଚନରେ ଅଛି, ଲୋକଙ୍କୁ କହିବା ଦରକାର ନାହିଁ। ଲୋକଙ୍କ ଘରେ ଘରେ ପାଣିଠୁ ନେଇ ସବୁ ପ୍ରକାର ପହଞ୍ଚି, ଯାହାର 2 ପଇସା ପକେଟରେ ଫାଇଦା ହେଇନାହିଁ ତାକୁ ବାଧୁଛି। ତେଣୁକରି ଯଦି ଏଠି ପ୍ରଗତି ହେଇଛି, ଏଠି ପେଟାନାଳର କାମ ହେଇଗଲା, 314 ବର୍ଷର ମଶା ଆସି କାମୁଡ଼ୁଥିଲା ଆମକୁ, ପ୍ଲେଗ୍ କରେଇ ଦେଉଥିଲା, ଆମକୁ ରୋଗ ହେଇଯାଉଥିଲା, ତ ଏଠି ଗୋଟେ ଗରିବ ଲୋକର କିଛି ଯାଏନି, ତା'ର ମତଲବ ତା ପେଟାନାଳରୁ ସେ 147 ମଶା 314 ମଶା ସବୁ ବାହାରିଗଲେ, ତେଣୁକରି ତା'ର ହେଲା କାମ ହେଇଗଲା। ଚଣ୍ଡୀ ମନ୍ଦିର ଚଣ୍ଡୀମା ମନ୍ଦିରଙ୍କ କାମ ହେଲା, ଯାହା କାମ ହେଇଛି ସେଇଟା କହିବା ଦରକାର ନାହିଁ। ଲୋକ ୱାଚ୍ କରୁଛନ୍ତି, କାରଣ ଇଏ ସୋସିଆଲ ମିଡ଼ିଆ ହେଇଗଲାଣି, ଏବେ ସିନେମା ହେଲା ସିନେମା ଦେଖିବାକୁ ଯାଉନାହାନ୍ତି, ଅପେକ୍ଷା କରି ରହୁଛନ୍ତି କେତେବେଳେ କ'ଣ ରିଲିଜ୍ ହେଲା ଆସିବ ଆମେ ଘରେ ବସି ଦେଖିବା। ତେଣୁକରି ଲୋକ ଆଜି ୱାଚ୍ କରୁଛନ୍ତି, ତେଣୁକରି ଆମେ ଯେଉଁ କହିବା କହିଲା ମାନେ କମେଣ୍ଟରେ ଗାଳି ଗଦା କରିଦେବେ, କାରଣ ତାଙ୍କର କିଛି କାମ ନାହିଁ ଘରେ ବସିଛନ୍ତି। ତେଣୁକରି ଜନସଚେତନ ହେଇସରିଛି, ଆମେ କରିବା ଦରକାର ନାହିଁ, କାରଣ ଟୋଟାଲ ନବୀନ ଥବା ଯାଏ ନବୀନ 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 ଚାଲିବ। ଆଉ ଆମେ ଏଇ ମାସଟା ଅଛୁ, ଆଉ ଅନ୍ୟମାନେ ଆମକୁ କେବେ କେହି ପଚାରିନାହାନ୍ତି, ଯିଏ ପଚାରିଛନ୍ତି ତାଙ୍କ ପାଇଁ ପୁରା ଯୁଦ୍ଧକାଳୀନ ଭିତରେ ମାଡ଼ିଯିବୁ ଏ 48 ଡିଗ୍ରୀ ଗରମରେ।